ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଗୁରୁବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ଜାରି କଲେ ନିର୍ବାଚନ ଅଧିକାରୀ ରାଜ୍ୟରେ ଆହୁରି ଅଠଚାଳିଶ ଘଣ୍ଟା ବର୍ଷିବ ସତର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ ଫେରିପାରେ ତାଲା ବନ୍ଦ ଓଡ଼ିଶା ସିଭିଲ୍ ସର୍ଭିସରେ ମେନ୍ ପରୀକ୍ଷା ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଲେ ଆଶାୟୀ ପରୀକ୍ଷାର୍ଥୀ ବିଏମ୍ସି କାର୍ଯ୍ୟାଳୟରେ ପଶିଲା କରୋନା ଏକାଥରେ ବାଇଶ କର୍ମଚାରୀ ସଂକ୍ରମିତ ସର୍ବସାଧାରଣରେ ପ୍ରବେଶ ଉପରେ କଟକଣା ଡେଲ୍ଟା ଭେରିଏଣ୍ଟ ଠାରୁ ପାଞ୍ଚ ଗୁଣା ବିପଜ୍ଜନକ ଓମିକ୍ରନ୍ ଅଶୋକ ମହାପାତ୍ର କାଳିଜାଇ ପୀଠରେ କରୋନା କଟକଣା ମକର ପର୍ବ ପାଇଁ ସାଧାରଣରେ ଦର୍ଶନ ବନ୍ଦ ମକର ଲାଗି ବଳଦେବଜୀଉ ମନ୍ଦିରରେ କଟକଣା ପରିସରରେ ଲାଗିଲା ଶହେ ଚଉରାଳିଶ ଧାରା ତିନି ଦିନ ପରେ ଶେଷ ହେଲା ସୁନାବେଡ଼ା ଜଙ୍ଗଲରେ ଜାରି ରହିଥିବା କମ୍ବିଂ ଅପରେସନ୍ ତିନି ଚାରି ମାଓବାଦୀ ନିହତ ଅଫ୍ଲାଇନ୍ କ୍ଲାସ୍ ଚାଲିଥିଲାବେଳେ କୋଚିଂ ସେଣ୍ଟରରେ ସିଲ୍ କଲା ସିଏମ୍ସି ଅଦିନିଆ ଲଗାଣ ବର୍ଷାରେ ପନିପରିବା କ୍ଷେତରେ ପାଣି ଚାଷୀ ସହିଲେ କ୍ଷତି ମକର ସଂକ୍ରାନ୍ତି ପାଇଁ ଧବଳେଶ୍ୱର ପୀଠରେ ଲାଗିଲା କଟକଣା ପ୍ରଶାସନ ପକ୍ଷରୁ ଜାରି ହେଲା ଶହେ ଚଉରାଳିଶ ଧାରା କଟକରେ ପୁଣି ନକଲି କାରବାର ଏକ ଦୋକାନରୁ ବିପୁଳ ପରିମାଣରେ ନକଲି ସସ୍ ଜବତ କ୍ୟାପିଟାଲ ହସ୍ପିଟାଲରେ ମାଡ଼ୁଛି କରୋନା ତିରିଶରୁ ଅଧିକ କର୍ମଚାରୀ ପଜିଟିଭ୍ ଚିହ୍ନଟ ରାଜ୍ୟରେ ଦଶ ହଜାର ଡେଇଁଲା ଦୈନିକ ସଂକ୍ରମଣ ଚବିଶ ଘଣ୍ଟାରେ ଚିହ୍ନଟ ହେଲେ ଦଶ ହଜାର ଅଣଷଠି କୋଭିଡ୍ ପଜିଟିଭ୍ ଏଗାର ଲକ୍ଷ ଷୋହଳ ହଜାର ଛଅରେ ପହଞ୍ଚିଲା ସଂଖ୍ୟା ଶିକ୍ଷା କ୍ଷେତ୍ରରେ କୋରାପୁଟ ପ୍ରଥମ ଦେଶରେ ଶ୍ରେଷ୍ଠ ପାଞ୍ଚ ଆକାଂକ୍ଷା ଜିଲ୍ଲା ତାଲିକାରେ ଏକ ନମ୍ବର ଏଟିଏଫ୍ ହାତରେ ଧରାପଡ଼ିଲା ବ୍ରାଉନ୍ ସୁଗାର ବେପାରୀ ତିନିଶହ ଦଶ ଗ୍ରାମରେ ଧଳା ଜହର ଜବତ ଦୁଇହଜାର ବାଇଶରେ ପଞ୍ଚାବନ ହଜାର ଫ୍ରେଞ୍ଚ ନିଯୁକ୍ତି କରିବାକୁ ଇନ୍ଫୋସିସ୍ର ଯୋଜନା ବାଇକ୍ରେ ଛୋଟ ପିଲାଙ୍କୁ ବସାଇଲେ ବି କଟିବ ଚାଲାଣ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା ଲୋକେ ବାଛିବେ ଲୋକ ପ୍ରତିନିଧି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ପୂର୍ବରୁ ନମ୍ବର ଜାରି କଲେ କେଜରିୱାଲ ଦିଲ୍ଲୀ ନିର୍ବାଚନ ପୂର୍ବରୁ ଶହେ ବାସ୍ତରୀ ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଉପରେ ମାନସ ମନ୍ଥନ କଲେ ମୋଦି ଉତ୍ତରପ୍ରଦେଶ ଗର୍ଭନିରୋଧକ ଉପରେ କର ଲାଗୁ କଲେ ପାକିସ୍ତାନ ସରକାର ଇମ୍ରାନ୍ଙ୍କ ଉପରେ ବର୍ଷିଲେ ବିରୋଧୀ ডেল্টা চারিগুণা অধিক সংক্রমিত হচ্ছে ওমিক্রন দৈনিক সংক্রমণ তিরিশ হাজার ছুঁব ভারতীয় আব্বু আমেরিকার গ্রিন সিগনাল